ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କିପରି ଅଛନ୍ତି? ଦେଖନ୍ତୁ, ମୁଁ ଆଜି ବହୁତ ଖୁସି। ଆଉ ମୁଁ ଆଜି କାହିଁକି ଖୁସି, ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଆଜି ମୋର ବାବା ଆସିଛନ୍ତି। କାଲି ରାତିରେ ଆସିକି ପହଞ୍ଚି ଯାଇଛନ୍ତି। କାଲି ରାତି ଆସିକି 12ଟାରେ ପହଞ୍ଚିଲେ। ତେଣୁ ମୁଁ ଆଜି ସକାଳୁ ସକାଳୁ ମୋ ବାବାଙ୍କ ସହିତ ମୁଁ ଭିଡ଼ିଓ ବନାଉଛି। ମୋ ପୁଅ ବି ଆଜି ବହୁତ ଖୁସି, ନାଚୁଛି। ଝିଅ ବି ବହୁତ ଖୁସି ତା ଅଜା ଆସିଛନ୍ତି ବୋଲି। କେଉଁ ଝିଅ ବା ନ ଖୁସି ହେବ କହିଲେ? ତା ବାପା ଘରୁ ଯଦି କିଏ ଆସିବେ, ବାପା ହଉ, ମା ହଉ, କିଏ ଭାଇ ଭଉଣୀ ଯିଏ ବି ଆସନ୍ତୁ, କି ଝିଅ ବି ଯଦି ବାପ ଘରକୁ ଯିବ, ସେତେବେଳେ ବି ଝିଅ ବହୁତ ଖୁସି ହୁଏ। ତେଣୁ ମୋ ବାପା ଦେଖନ୍ତୁ କ'ଣ କ'ଣ ଜିନିଷ ଆଣିଛନ୍ତି। ମୁଁ ସବୁ ଏଇଠି ରଖିଦେଇଛି ଆଉ ଗୋଟେ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ପୁରା ନାତି ନାତୁଣୀ ଦୁଇ ଜଣ ଯାକ ପୁରା ଅଜାଙ୍କ ପାଖରେ ଖାଲି ଖେଳି ଚାଲିଛନ୍ତି, ଖାଲି ଖୁସିରେ ମଜା କରି ଚାଲିଛନ୍ତି। ମୁଁ ଏଠି ଟିକେ ଭିଡ଼ିଓ ନେଇଯାଇଛି। ଆଉ ସକାଳୁ ସକାଳୁ ବାବା କହିଲେ, ମୋର ପୁରା ହାଲକା ଖାଦ୍ୟ ଦରକାର, ଟ୍ରେନରେ ଆସିଛି। ତେଣୁ ମୁଁ ଭେଜିଟେବୁଲ୍ ପୋହା ସହିତ ଟିକେ ଚଣା, ବଏଲ୍ଡ ଚଣା ଦେଇଦେଇଛି। ସେ ଖାଉଛନ୍ତି, ତାଙ୍କରି ପାଖରେ ନାତି ନାତୁଣୀ ଯାକ ଖେଳୁଛନ୍ତି। ଏଠି ଦେଖନ୍ତୁ, ଲଞ୍ଚରେ ବନେଇ ଦେଇଛି ଭାତ, ଡାଲି, ପନିର ଭୁର୍ଜି, କଲରା ଭଜା, ସାଲାଡ଼ ଆଉ ଦହି। ତେଣୁ ଏବେ ବନେଇ ସାରିଲା ପରେ ବାବାଙ୍କୁ ଏଠି ମୁଁ ପରସିକି ଦେଇଦେଇଛି। ବାବା ଏଠି ଖାଉଛନ୍ତି, ମୁଁ ତାଙ୍କର ଟିକେ ଭିଡ଼ିଓ ନେଇଯାଇଛି। ଆଉ ବାବା ବି କହିଛନ୍ତି ଯେ ମୋତେ ସବୁ ସାଧା ସିଧା ରାନ୍ଧିକି ଦେବୁ, ହାଲକା ହାଲକା ମୁଁ ଖାଇବି, ଆଉ ତେଣୁ ମୋତେ କିଛି ବି ମାନେ ହେଭି ଖାଦ୍ୟ ଦେବୁନି। ତାଙ୍କୁ ଏମିତି ସବୁ ହାଲକା ହାଲକା ରାନ୍ଧିକିରି ଦେଇଦେଇଛି। ତାପରେ ଖାଇସାରିଲା ପରେ ଟିକେ ଶୋଇ ପଡ଼ିଥିଲେ। ତାପରେ ସନ୍ଧ୍ୟାବେଳକୁ ଝିଅ କହିଲା, ଅଜା ଚାଲ ଆମେ ଯିବା, ପାର୍କ ଯିବା, ଆମେ ଟିକେ ପାର୍କରେ ବୁଲିକି ଆସିବା। ତେଣୁ ଆମେ ଟିକେ ପାର୍କ ପଳେଇ ଆସିଛୁ। ଏଇଠି ଅଜାଙ୍କୁ କହୁଛି, ଅଜା ମୋତେ ଟିକେ ଝୁଲେଇ ଦିଅ। ଅଜା ଆସିଛନ୍ତି ନା, ସେଥିପାଇଁ ସେ ଟିକେ ବେଶୀ ଟିକେ ଗେଲ ହେଇଯାଉଛି, ବେଶୀ ଟିକେ ଫୁଲେଇ ହେଇଯାଉଛି। ତେଣୁ ମୁଁ ଏଇଠି ବସିକି ତାଙ୍କ ଅଜା ନାତୁଣୀଙ୍କର ଭିଡ଼ିଓ ବନେଇ ଦେଉଛି। ଏତିକିରେ ମୁଁ ରହୁଛି। ଟାଟା।